ପୂର୍ବରୁ ଆପଣ ଯେମିତି ଦେଖୁଥିଲେ ପଶ୍ଚିମ ଓଡ଼ିଶା କଥା କହିବା ଯଦିଓ ଧାନମଣ୍ଡିକୁ ଧାନମଣ୍ଡି ସମସ୍ୟାକୁ ନେଇକି ବାରମ୍ବାର ଚାଷୀମାନେ ଦାବି ଉପସ୍ଥାପନ କରିଥିଲେ ବର୍ତ୍ତମାନ ସେହି ସମସ୍ୟା ଠିକ୍ ସମସ୍ୟା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ କଟନୀ ଛଟନୀର ପ୍ରାସଙ୍ଗିକତା ହେଉ ଅନ୍ୟପଟେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ଅଖାର ମୂଲ୍ୟ ହେଉ ବା ଯେଉଁମାନଙ୍କୁ ଟୋକେନ୍ ମିଳିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଧାନ ଉଠାଯାଇନି ଯାହାକୁ ନେଇକି ମଧ୍ୟ ସେମାନେ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଉପସ୍ଥିତ ମଧ୍ୟ ଅଛନ୍ତି ରାଜ୍ୟର ବିଜେପି ଉପସଭାପତି ଉପସ୍ଥିତ ଅଛନ୍ତି ସିଧାସଳଖ ଆଲୋଚନା କରିବା ସାର୍ କେମିତି ଦେଖୁଛନ୍ତି ଯେତେବେଳେ ସାରା ଦକ୍ଷିଣ ଓଡ଼ିଶା କଥା କହିବା ଗଞ୍ଜାମ ଜିଲ୍ଲା କଥା କହିବା ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସେଇ ଗୋଟିଏ ସମସ୍ୟା ଟୋକେନ୍ ସମସ୍ୟା ଟୋକେନ୍ର ଅବଧି ସରିଯାଉଛି କିନ୍ତୁ ଧାନ ଦେଖନ୍ତୁ ଆଜି ଚାଷୀର ସମସ୍ୟା ହେଉଛି ଓଡ଼ିଶା ପ୍ରଦେଶରେ ସବୁଠାରୁ ବଡ଼ ସମସ୍ୟା ଚାଷୀ ଖଟିକିଆ ମୂଲିଆ ଗରିବ ଗୁରୁବାର କଥା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବେଖାତିର କରୁଛି ସାଧାରଣ ଚାଷୀର ଧାନକୁ ମଣ୍ଡିରେ ଚାଷୀ ବିକ୍ରି କରିପାରୁନାହିଁ ବ୍ୟାପକ ଦୁର୍ନୀତି ରାଜ୍ୟ ସରକାର ସେଥିରେ ଲିପ୍ତ ଅଛନ୍ତି କଟନୀ ଛଟନୀ ବ୍ୟାପକ ଭାବରେ ହେଉଛି ବିନା କୌଣସି ନୀତି ନିୟମ ରଖିକରି କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା 1868 ଟଙ୍କାର ମିନିମମ୍ ସପୋର୍ଟ ପ୍ରାଇସ୍ କୌଣସି ଚାଷୀକୁ ଗଞ୍ଜାମ ଜିଲ୍ଲାରେ ମିଳୁନାହିଁ ଗଞ୍ଜାମ ଜିଲ୍ଲାର ଚାଷୀ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ନିଜର ଧାନ ଉତ୍ପାଦନ ପହଞ୍ଚାଇବାର ପୁରା କ୍ଷମତା ରଖୁଥିଲା ବେଳେ ଏଠିକାର ପ୍ରଶାସନ ଅନ୍ୟ ଜିଲ୍ଲାରୁ ଧାନ କ୍ରୟ କରୁଛି କିନ୍ତୁ ଏଠିକାର ଧାନ ଏଠିକାର ଚାଷୀଙ୍କର କିଣୁନାହିଁ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ସାରା ଜିଲ୍ଲାରେ ଏବଂ ଆଜି CSO ଅଫିସଙ୍କର ସାମ୍ନାରେ ଦଳ ତରଫରୁ ଏ ବଡ଼ ଆନ୍ଦୋଳନର ବ୍ୟବସ୍ଥା କରାଯାଇଛି ଆମର ଏକମାତ୍ର ଦାବି ଯେ ସାଧାରଣ ଚାଷୀଙ୍କର ଧାନ ମଣ୍ଡିରୁ ହିଁ ବିକ୍ରି ହେଉ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କୁ ମିଳୁ ଚାଷୀଙ୍କ ପାଖକୁ ଆସୁଥିବା କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସମସ୍ତ ସହାୟତା ରାଶି ସାଧାରଣ ଚାଷୀ ପାଖରେ ମିଳୁ ରାଜ୍ୟ ସରକାର ଚାଷୀର ପଇସାରେ ଖଟିକିଆ ମୂଲିଆର ପଇସାର ଦୁର୍ନୀତିରୁ ନିଶ୍ଚିତ ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ହେଇଛି ଆଜ୍ଞା ବିଶେଷ କରିକି ଟୋକେନ୍ ସମସ୍ୟା ଯେଉଁମାନଙ୍କୁ ଜାନୁଆରୀରେ ଟୋକେନ୍ ମିଳିଥିଲା ସେମାନଙ୍କର ଧାନ ଉଠାଯାଉନି ଯେଉଁମାନଙ୍କୁ ଫେବୃଆରୀରେ ମିଳୁଛି ସେମାନଙ୍କର ଧାନ ଉଠାଉଛି ଏ ପ୍ରକାର ବ୍ୟାପକ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି ରାଜ୍ୟରୁ ଧାନ କିଣିବା ପ୍ରକ୍ରିୟାରେ ଆଜି ରାଜ୍ୟ ସରକାର ଉବୁଟୁବୁ ହେଉଛନ୍ତି ଏ ରାଜ୍ୟ ଯେଉଁ ପ୍ରକାର ଯୋଗାଣ ବିଭାଗର ଯେଉଁ ଦୁର୍ନୀତି ଚାଲିଛି ସାସ୍ ମାସର ଇଏ ମିଳିତ ମଧୁଚନ୍ଦ୍ରିକା ଚାଲିଛି ସେଥିରେ ନିରୀହ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ଚାଷୀ ବର୍ତ୍ତମାନ ଟୋକେନ୍ ଧରି ବସିଛି କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଧାନ କିଣାଯାଉନି ୟାଠୁ ଦୁର୍ଭାଗ୍ୟ ଆଉ କ'ଣ ଅଛି ନିଶ୍ଚିତ ଭାବେ ଆଜ୍ଞା ଗୋଟେ ପ୍ରକାର ଆସୁଛି କଟନୀ ଛଟନୀ ପ୍ରାସଙ୍ଗିକତା ଆସୁଛି ଅଖାର ମୂଲ୍ୟ କଥା ଆସୁଛି ଏ ସବୁକୁ ନେଇକି ଘର ବାରଣ୍ଡାରେ ଚାଷୀମାନେ ମଧ୍ୟ ଧାନ ପଡ଼ିକି ରହିଛି କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ହାସ୍ୟାସ୍ପଦ କଥା ହେଉଛି ଜିଲ୍ଲାପାଳ ଯୋଗ୍ୟ ଅଯୋଗ୍ୟ ଚାଷୀ ତାଲିକା ଦେଖିବାକୁ ପଠାଉଛନ୍ତି ଇଏ ଜାଣିଶୁଣି ତାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଇଏ ଗୋଟେ ଷଡ଼ଯନ୍ତ୍ର ଗତ ବର୍ଷ ଭଳିଆ ମଧ୍ୟ ଚଳିତ ବର୍ଷ ମଧ୍ୟ ଚାଷୀଙ୍କୁ ମାରିବା ପାଇଁ ଗଞ୍ଜାମ ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ଆହୁରି 42 ଲକ୍ଷ କ୍ୱିଣ୍ଟାଲ ଆହୁରି ଧାନ ଉଠିନାହିଁ ସରକାର ଜାଣିଶୁଣି ଟାର୍ଗେଟ୍ ଆଣି ଥିବା ଧାନ ଦଲାଲ ମାନେ ରଖିଥିବା ଧାନକୁ ଉଚ୍ଚ ଦରରେ ବିକିବା ପାଇଁ ମଣ୍ଡିରେ ବିକିବା ପାଇଁ ଦଳୀୟ ପାଣ୍ଠି ଯୋଗାଡ଼ ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ରାଜନୈତିକ ଢଙ୍ଗରେ ଧାନ କିଣାଯାଉଛି ନିଶ୍ଚିତ ଭାବେ ରାଜନୀତି ଢାଞ୍ଚାରେ ନଚେତ କାହିଁକି ଜିଲ୍ଲାପାଳଙ୍କର ଶେଷରେ ଯୋଗ୍ୟ ଅଯୋଗ୍ୟ ତାଲିକା ବାଛିବା ପାଇଁ ଇଚ୍ଛା ହେଲା ଯେଉଁ ସରକାର କରିଥିବା ତାଲିକାକୁ କାହିଁକି ସନ୍ଦେହ କଲେ ଜିଲ୍ଲାପାଳ